ଆଜି ମୁଁ ବନେଇବି ସାରୁ, ଆଳୁ, ବୋଇତାଳୁ ଏବଂ ପୋଇରେ ଗୋଟେ ବଢ଼ିଆ। ଏଇଠି ମୁଁ ପରିବା ସବୁ କାଟି ଦେଇଛି। ଏଠି ମୁଁ ତେଲ, ଜିରା, ପିଆଜ ପକେଇ ଦେଇଛି। ଟିକେ ମରିଗଲା ପରେ ସବୁ ପରିବାକୁ ପକେଇଦେବି ସନ୍ତୁଳିବା ପାଇଁ। ଏଠି ଟିକେ ସାଲୋ ଫ୍ରାଏ କରିଦେବା, ନହେଲେ କଞ୍ଚାଳିଆ ଗୋଟେ ଅବାଗିଆ ଲାଗିବ। ସାଲୋ ଫ୍ରାଏ ହେଲା ପରେ ପୋଇପତ୍ରକୁ ପକେଇଦେବି। ପକେଇଲା ପରେ ଭଲ ଭାବରେ ଘାଣ୍ଟି ଦେବି। ଏପଟେ ବାଟଣ ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଆମର ବାଟଣ ପ୍ରସ୍ତୁତ। ଆଉ ବାଟଣକୁ ଢାଳି ଦେଇକି ଏଠି ପାଣି ଦେଇଦେବା। ତାପରେ ହଳଦୀ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇକି ତାକୁ ଘୋଡ଼େଇ ଦେବା। ଏପଟେ ପରିବା ସିଝିବା ଭିତରେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପାଇପାରିବେ। ଏଠି ଟିକେ ହେଇଗଲା ପରେ ମୁଁ ଟମାଟୋ ପକାଇଦେବି ଆଉ ବଡ଼ି 8-10ଟା ପକାଇଦେବେ। ବଡ଼ି ପକାଇଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଏଇ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ବଡ଼ି ପୋଇ ରାଇ। Thank for watching.